ଏ ବର୍ଷ ଦଶହରାରେ କ'ଣ ଅଛି ବିପଦ? ଦୁର୍ଗା ମା' କ'ଣ ପାଇଁ ରାଗିଛନ୍ତି? ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ। ଭିଡ଼ିଓ ଦେଖିବା ଆଗରୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଦୁର୍ଗା ପୂଜାରେ ଷୋଳ ପୂଜା ହୁଏ। ଷୋଳ ପୂଜା ମାନେ ଯିଏ ଗୋଟେ ବର୍ଷ ଦୁର୍ଗାଙ୍କ ମାଆଙ୍କ ପାଖରେ ରୋଷେଇ କରିବ, ସେ ସବୁ ବର୍ଷ ହିଁ କରିବ। ଏମିତି ହିଁ କିଛି ଅଘଟଣ ଘଟିଛି। ଗୋଟେ ଲୋକ କରିଥିଲା, ଭୋଗରାଗ କରିଥିଲା, ପୂଜା କରିଥିଲା, ଏ ବର୍ଷ କରିଲାନି। ମାଆଙ୍କୁ ବି ବଳି ଦିଆଗଲାନି। ମା ସେଇଥିପାଇଁ ପୁରା ରାଗିକି ଅଛନ୍ତି। ଆପଣମାନେ ଜାଣିଥିବେ, ଦୁର୍ଗା ମା ରାଗିଲେ କ'ଣ ହେବ ଅବସ୍ଥା। ପୃଥିବୀ ଧ୍ୱଂସ ହୋଇଯିବ, ସୁନାମି ଆସିବ, ଭୂମିକମ୍ପ ହେବ, ଏମିତି ବିଭିନ୍ନ ପ୍ରକାର ମହାମାରୀ ଆସିବ। ମହାମାରୀ ମାନେ ଯଥା ଯେମିତି ଆମର ଆସିଥିଲା କୋରୋନା ଭାଇରସ୍, 5 ବର୍ଷ ହେଲାଣି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ମରିଗଲେ। ସେମିତି ହିଁ କିଛି ଘଟଣା ଘଟିବ ଏ ବର୍ଷ ଦଶହରାରେ। ଗୁରୁବାର 2 ତାରିଖ ରାତି 9ଟାରେ ଏମିତି ଦୁର୍ଘଟଣା ଘଟିବ। ହୀରାକୁଦରେ ବନ୍ଧ ଭାଙ୍ଗିବ, କଟକରୁ ପାରାଦ୍ୱୀପ ପାଣିରେ ଲୀନ ହେବ। ଏମିତି ବହୁତ କିଛି ଘଟଣା ଘଟିବ ଦଶହରାରେ।